ଯାଉଛି ପିଠୁ ହବ ଆଜି କଖାରୁ ଫୁଲ କଖାରୁ ଫୁଲ ତା ସାଙ୍ଗରେ ବି ଏଟେ ଯାଉଛି କଖାରୁ ଡଙ୍କ ଯାଉଛି କଟା ହେଇକି ସବୁ ଏଥିରେ ମୁଁ ଆମ ବିଲରେ ଅଛି। ଜହ୍ନି ବି ତୋଳା ହେଇଛି ଆହୁରି ବି ଅଛି ଜହ୍ନି ଆହୁରି ଅଛି ତା ସାଙ୍ଗରେ କଖାରୁ ଫୁଲ ବି ଅଛି। ଚାଷ କଲେ ସବୁକିଛି ମିଳିବ କିନ୍ତୁ କଷ୍ଟ ଟିକେ କରିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ବ୍ଲେଡରେ ମାନେ ଏଥିରେ ହେଲେ ଗଛ ନଷ୍ଟ ହବନି ହାତରେ ଗ୍ଲୋଭ୍ସ ଦେଲେ ହବ, ଯଦି ନ ଦେଇପାରିବେ ବି ହବ। ଦେଖନ୍ତୁ କେତେ ସୁନ୍ଦର କଟା ହେଇଗଲା, ସବୁ ଗୋଟେ କାଟିଛି କିନ୍ତୁ ଦେଖ। ଚଢ଼େଇ ରେ ବା ଚଢ଼େଇ ତୁ ମା ଯାଇଛି